ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ହିନ୍ଦୀ କାଳାଂଶରେ ସୁସ୍ୱାଗତ। ଆଜି ଆମେ ସେଇ ଗୋପବନ୍ଧୁ ତୋର ଯେଉଁ ବ୍ୟାକରଣ ବିଭାଗ ଅଛି ଆଜି ଦେଖିବା ବିପରୀତ ଅର୍ଥ ବୋଲେ ଶବ୍ଦ ବଚପନ ବୁଢ଼ାପା ଶାନ୍ତ ଅଶାନ୍ତ ସାକାର ନିରାକାର ସ୍ୱୀକାର ଅସ୍ୱୀକାର ପରାଧୀନ ସ୍ୱାଧୀନ ନବୀନ ପୁରାତନ ସ୍ୱାବଲମ୍ବନ ପରାବଲମ୍ବନ ପରାବଲମ୍ବନ ବା ଅସ୍ୱାବଲମ୍ବନ ବି ହୋଇପାରିବ ସ୍ୱତନ୍ତ୍ର ପରତନ୍ତ୍ର ଗରିବ ଅମୀର ଜନ୍ମ ମୃତ୍ୟୁ ପର୍ଯ୍ୟାୟବାଚୀ ଶବ୍ଦ ଲେଖା ଅଭିଳାଷା ଇଚ୍ଛା କାମନା ବିଦ୍ୟାଳୟ ପାଠଶାଳା ଚଟସର ବାଲକ ବଚ୍ଚା ବେଟା ଜଗତ ଧରା ଧରଣୀ ଦୁନିଆ ନିଚେ ଲେଖେ ଶବ୍ଦକୁ ଲିଙ୍ଗ ବଦଲିଏ ବାଲକ ବାଲିକା ଶିକ୍ଷକ ଶିକ୍ଷିକା ଛାତ୍ରା ଛାତ୍ର ଉନ୍କି ଉନ୍କା ଭଗବାନ ଭଗବତୀ ବୃଦ୍ଧ ବୃଦ୍ଧା ବିଦ୍ୱାନ ବିଦୁଷୀ ପ୍ରିୟ ପ୍ରିୟା ସେବିକା ସେବକ। ଏକ ଶବ୍ଦ ମୁଁ ଲିଖେ ଯୋ ସପ୍ତାହ ମେ ଏକ ବାର ଆତା ହେ ସାପ୍ତାହିକ ଯୋ ପ୍ରତିଦିନ ଆତା ହେ ଦୈନିକ जो दूसरों की अधीन है पराधीन जहाँ पाठ पढ़ने जाते हैं विद्यालय का पाठशाला। अजमेती की धन्यवाद।